ଗଜବ କଥାକୁ ସ୍ୱାଗତ କରୁଛି, ମୁଁ ସିଲୁ। ଭାରତରେ ଏମିତି ଅନେକ ପର୍ଯ୍ୟଟନ ସ୍ଥଳ ରହିଛି ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଯେଉଁଠି ପର୍ଯ୍ୟଟକମାନେ ସେହି ସୌନ୍ଦର୍ଯ୍ୟକୁ ଦେଖି ଆଶ୍ଚର୍ଯ୍ୟ ଚକିତ ହୋଇଯାଆନ୍ତି। ସେଠି ବର୍ଷର ସବୁ ସମୟରେ ଦର୍ଶକଙ୍କ ଭିଡ଼ ଲାଗି ରହିଥାଏ। ବିଶ୍ୱରେ ସେନା ନଥିବା ଦେଶ ମଧ୍ୟରୁ ପ୍ରଥମଟି ହେଲା ତୁଭାଲୁ। 2014ରେ ସମୋଆ ଏବଂ ତୁଭାଲୁକୁ ଭାରତ ପ୍ରଶାନ୍ତ ଦ୍ୱୀପ ସହଯୋଗ ସଂଗଠନରେ ସାମିଲ କରାଯାଇଛି। ତୁଭାଲୁ ଏକ ଛୋଟ ଦେଶ, ଏହାର କ୍ଷେତ୍ରଫଳ ମାତ୍ର 24 ବର୍ଗ କିଲୋମିଟର। ଏହି ଦେଶରେ ରହନ୍ତି ମାତ୍ର 10,000 ଲୋକ। ଦ୍ୱିତୀୟରେ ଦେଖିବା ଭାଟିକାନ୍ ସିଟି। ଭାଟିକାନ୍ ସିଟି ପୃଥିବୀର ସବୁଠାରୁ ଛୋଟ ତଥା କମ୍ ଲୋକ ବାସ କରୁଥିବା ଏକ ଦେଶ। ଏହାର କ୍ଷେତ୍ରଫଳ ମାତ୍ର 44 ବର୍ଗ କିଲୋମିଟର ଏବଂ ଏବେ ଏହାର ଜନସଂଖ୍ୟା 900ରୁ ବି କମ୍ ରହିଛି। ଭାଟିକାନ୍ ହେଉଛି କ୍ୟାଥଲିକ୍ ଗୀର୍ଜାର ମୁଖ୍ୟାଳୟ। ଏଠାରେ ଗୀର୍ଜାର ପ୍ରମୁଖ ପୋପ୍ ଏବଂ ଚର୍ଚ୍ଚରେ ଅନ୍ୟ ଅଧିକାରୀ ରହନ୍ତି। ତୃତୀୟରେ ଦେଖିବା ନାଉରୁ। ପ୍ରଶାନ୍ତ ମହାସାଗର ମଧ୍ୟରେ ଅବସ୍ଥିତ ଏକ ଦ୍ୱୀପ ରାଷ୍ଟ୍ର ହେଉଛି ନାଉରୁ। ଏଠାରେ ପ୍ରାୟ 10,000 ଲୋକ ବାସ କରନ୍ତି। ନାଉରୁର ନିଜର ସେନା ନାହିଁ, ମାତ୍ର ଆବଶ୍ୟକ ପଡ଼ିଲେ ନାଉରୁର ସୁରକ୍ଷା ପାଇଁ ଅଷ୍ଟ୍ରେଲିଆ ନିଜର ସୈନ୍ୟକୁ ପଠାଇବାର ଦାୟିତ୍ୱ ନେଇଛି। ଆଜି ଭାରତର କିଛି ଆଶ୍ଚର୍ଯ୍ୟରେ ପରିପୂର୍ଣ୍ଣ ଗ୍ରାମାଞ୍ଚଳ ଏବଂ ସହର ଦେଖିବା, ଯେଉଁଠି ଲୋକମାନଙ୍କ ପାଇଁ ସେହି ଗାଁଗୁଡ଼ିକ ସାରା ବିଶ୍ୱରେ ପରିଚିତ। ଫ୍ରେଣ୍ଡସ୍, ସେନାର କାନ୍ଧରେ ଥାଏ ଦେଶର ସୁରକ୍ଷାର ଭାର। ଏମିତି କିଛି ପ୍ରମୁଖ ଦେଶ ଅଛନ୍ତି ଯେଉଁମାନେ ନିଜ ନିଜ ସେନା ଶକ୍ତି ପାଇଁ ବେଶ୍ ପରିଚିତ। ସେମାନେ ଦେଶର ସୁରକ୍ଷା ପାଇଁ ସେନାର ଶକ୍ତି ପ୍ରଦର୍ଶନ କରନ୍ତି। ଏସବୁ ସତ୍ତ୍ୱେ ଏପରି ବି କିଛି ଦେଶ ଅଛନ୍ତି ଯେଉଁମାନଙ୍କର ଆଦୌ ସେନା ନାହାନ୍ତି। ଚାଲନ୍ତୁ ଦେଖିବା ଏପରି କିଛି ସେନା ନଥିବା ଦେଶକୁ। ଭାରତର ଉତ୍ତର ପୂର୍ବ ଭାଗରେ ଥିବା ମଣିପୁରର ମୈରାଙ୍ଗ ନିକଟରେ ଅବସ୍ଥିତ ଏକ ହ୍ରଦ, ଏହାର ନାଁ ହେଲା ଲକ୍ଟକ୍ ହ୍ରଦ। ଏଠାରେ ରହିଛି ଅନେକ ଭାସମାନ ଭୂଖଣ୍ଡ। ଲେଟ୍ସ ହାଭ୍ ଏ ଲୁକ୍। ଲକ୍ଟକ୍ ହ୍ରଦ ମଣିପୁରର ରାଜଧାନୀ ଇମ୍ଫାଲ୍ ଠାରୁ ପ୍ରାୟ 39 କିଲୋମିଟର ଦୂରରେ ଅବସ୍ଥିତ। ଏହା ମଣିପୁରର ମଧୁର ଜଳହ୍ରଦ ଭାବେ ବେଶ୍ ଜଣାଶୁଣା। ଏହି ହ୍ରଦର ଉପର ଭାଗରେ ଛୋଟ ଛୋଟ ଭୂଖଣ୍ଡ ବା ଦ୍ୱୀପ ମେଞ୍ଚା ମେଞ୍ଚା ହୋଇ ପାଣିରେ ସର୍ବଦା ଭାସମାନ ଅବସ୍ଥାରେ ରହିଥାଏ। ଏହି ଭୂଖଣ୍ଡକୁ ହ୍ୟୁମିଡ୍ କୁହାଯାଏ। ଲକ୍ଟକ୍ ହ୍ରଦ ମଣିପୁରର ଆର୍ଥିକ ସ୍ଥିତି ଓ ସାଂସ୍କୃତିକ ପରିବେଶ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଏହାର ଜଳ ବିଦ୍ୟୁତ୍ ଉତ୍ପାଦନ, ଜଳସେଚନ ଓ ପିଇବା ନିମନ୍ତେ ଉପଯୋଗୀ ହୋଇଥାଏ। ୱେଲ୍ ଫ୍ରେଣ୍ଡସ୍, ଅଲିଉଡ଼୍ ହଉ ବା ବଲିଉଡ଼୍, ଡବଲ୍ ରୋଲ୍ ସିନ୍ ଆସିଲେ ଭାରି ମଜା ଲାଗେ ଦେଖିବାକୁ। କିନ୍ତୁ ରିଅଲ୍ ଲାଇଫ୍ରେ ଏପରି ଟ୍ୱିନ୍ସମାନଙ୍କୁ ଦେଖିଲେ ଲୋକେ କନଫ୍ୟୁଜ୍ ହୋଇଯାଆନ୍ତି। ଚାଲନ୍ତୁ ଦେଖିବା କେରଳରେ ଅବସ୍ଥିତ ଏକ ଗାଁ, ଯେଉଁଠି କେବଳ ଟ୍ୱିନ୍ସମାନେ ହିଁ ଜନ୍ମ ନିଅନ୍ତି। କେରଳର ଏକ କ୍ଷୁଦ୍ର ଗାଁ ହେଲା କୋଦିନି, ଯେଉଁଠି ପ୍ରାୟ 400 ଯୋଡ଼ି ଯାଆଁଳା ଛୁଆମାନଙ୍କୁ ଦେଖିବାକୁ ମିଳେ, ଯେଉଁଥିପାଇଁ ବିଦେଶରୁ ଜେନେଟିକ୍ ରିସର୍ଚ୍ଚରମାନେ ଏହି ଗାଁକୁ ଆସି ତନ୍ନାଘନ୍ନା ଚଲେଇଛନ୍ତି। ଏହି ଗାଁରେ ସାରା ଭାରତର ସବୁଠୁ ଅଧିକ ଟ୍ୱିନ୍ସମାନେ ବାସ କରନ୍ତି ଏବଂ ପ୍ରାୟ 2000 ପରିବାର ମଧ୍ୟରେ 400 ଯୋଡ଼ା ଯାଆଁଳା ଛୁଆ ଅଛନ୍ତି। ତେବେ ଆଶ୍ଚର୍ଯ୍ୟ ଭାବେ ପ୍ରତି ଘରେ ଟ୍ୱିନ୍ସ ହେବା କଥା ବୈଜ୍ଞାନିକମାନଙ୍କର ଚିନ୍ତାର ବାହାରେ, ଯେଉଁଠି ସାଧାରଣ ଲୋକେ କହନ୍ତି ଏହା ଜେନେଟିକ୍ ଅଥବା ଏପରି କିଛି ଏଲିମେଣ୍ଟ ବାୟୁ ଏବଂ ଗାଁର ପାଣିରେ ଅଛି ଯେଉଁଥିପାଇଁ ଏହି ଗାଁରେ କେବଳ ଟ୍ୱିନ୍ସ ହିଁ ଜନ୍ମ ନିଅନ୍ତି। ଫ୍ରେଣ୍ଡସ୍, ଓଡ଼ିଆ ସୁପରହିଟ୍ ଫିଲ୍ମ କେଉଁ ଦୁନିଆରୁ ଆସିଲେ ବନ୍ଧୁ ନିଶ୍ଚୟ ଦେଖିଥିବେ ଆପଣ। ଏ ଫିଲ୍ମଟି ଅନ୍ୟ ଗ୍ରହରୁ ଆସିଥିବା ବ୍ୟକ୍ତିଙ୍କ ଉପରେ ଆଧାରିତ। ଏହି କ୍ୟାରେକ୍ଟରକୁ ଅତି ସୁନ୍ଦର ଭାବରେ ପ୍ରତିପାଦନ କରିଥିଲେ ଜଣେ ବାମନ କଳାକାର। ତେବେ ଚାଲନ୍ତୁ ଦେଖିବା ଭାରତର ହାଇଦ୍ରାବାଦରେ ଥିବା ଚୌହାନ ଫ୍ୟାମିଲିକୁ। ଭାରତର ହାଇଦ୍ରାବାଦରେ ରୁହନ୍ତି ଚୌହାନ ଫ୍ୟାମିଲି। ତାଙ୍କ ପରିବାର ସଦସ୍ୟମାନେ ଏକ ଜେନେଟିକ୍ ପ୍ରୋବ୍ଲେମ ଆକୋଣ୍ଡ୍ରୋପ୍ଲାସିଆରେ ପୀଡ଼ିତ, ଯାହାଫଳରେ ସେମାନେ ବାମନ ହୁଅନ୍ତି। ଶରୀରର ଗଠନ ନର୍ମାଲ ଭାବରେ ବୃଦ୍ଧି ହୁଏନି। ସେମାନେ ହେଲେ ହାଇଦ୍ରାବାଦର ସବୁଠାରୁ ବଡ଼ ବାମନ ପରିବାର। ତାଙ୍କ ପରିବାରର ରାମରାଜ, ଯାହାକୁ 52 ବର୍ଷ, ସେ ବିବାହ ଉତ୍ସବରେ ଗେଷ୍ଟମାନଙ୍କୁ ସ୍ୱାଗତ ଜଣାଇବାର ଚାକିରି କରନ୍ତି। ଏହାଛଡ଼ା ନିଜ ପରିବାରର ଗ୍ରୋସରୀ ଦୋକାନରେ ମଧ୍ୟ କାମ କରନ୍ତି ସେ। ରାମରାଜଙ୍କର 7 ଭଉଣୀ ଓ 4 ଭାଇ, ସେମାନଙ୍କ ମଧ୍ୟରୁ 8 ଜଣ ଏହି ରୋଗରେ ପୀଡ଼ିତ ଓ ଅନ୍ୟ କେତେ ଜଣ ମୃତ୍ୟୁବରଣ କରିଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖି କେହି କେବେ ହୁଇସିଲ୍ ମାରିଛନ୍ତି କି? କହିଲେ ଦେଖି, ସେଇ ସମୟରେ ଆପଣଙ୍କୁ ବିରକ୍ତ ଭାବ ଆସିଯାଏନି କି? ବେଳେବେଳେ ଝିଅମାନଙ୍କୁ ହୁଇସିଲ୍ ମାରି କେତେଜଣ ପୁଅଙ୍କୁ ମାଡ଼ ଖାଇବାର ମଧ୍ୟ ଦେଖିବାକୁ ମିଳିଛି। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିଶ୍ୱରେ ଏମିତି ଏକ ଗାଁ ଅଛି ଯେଉଁଠି ଲୋକମାନେ ହୁଇସିଲ୍ ମାରି କଥା ହୁଅନ୍ତି। ଉତ୍ତର ତୁର୍କୀର କାଲାସାଗର ଅଞ୍ଚଳରେ କୁଶକ୍ ନାମକ ଗାଁ ଅଛି। ଏହି ଗାଁର ନିଆରା ପରିଚୟ ହେଲା, ଏଠାରେ ସମସ୍ତ ଗ୍ରାମବାସୀ ହୁଇସିଲ୍ ବଜାଇ କଥା ହୋଇଥାନ୍ତି। ଭିନ୍ନ ଭିନ୍ନ କଥା ହେବା ପାଇଁ ଭିନ୍ନ ଭିନ୍ନ ହୁଇସିଲ୍ ପ୍ରୟୋଗ କରିଥାନ୍ତି। ସେମାନଙ୍କର ଏହି ଭାଷାକୁ ପକ୍ଷୀ ଭାଷାର ମାନ୍ୟତା ଦିଆଯାଇଛି। ୟୁନେସ୍କୋ ପକ୍ଷରୁ ମଧ୍ୟ ଏହି ଭାଷାକୁ ଅମୃତ ସାଂସ୍କୃତିକ ବିରାସତ ସୂଚୀରେ ମଧ୍ୟ ସାମିଲ କରାଯାଇଛି। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଦୁନିଆର କିଛି ମଜାଦାର ବ୍ୟକ୍ତିତ୍ୱଙ୍କ ବିଷୟରେ। ତେବେ ଅଜବ ଦୁନିଆର ଗଜବ କଥାର ଏପିସୋଡ଼କୁ ଏଇଠି ରଖୁଛୁ, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ଟିଲ୍ ଦେନ୍ ଟେକ୍ କେୟାର୍ ଆଣ୍ଡ ବାଏ।